ରାଜଗାମପୁର ପୌରପାଳିକା ତରଫରୁ ଉଚ୍ଛେଦୀକରଣ ପାଇଁ ପ୍ରଚାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାମପୁର ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ୁଥିବା ବେଳେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଉଚ୍ଛେଦୀକରଣ କାର୍ଯ୍ୟ କରାଯାଇଛି। ଗତ କିଛିଦିନ ତଳେ ଥାନା ସମ୍ମୁଖରୁ ଫୁଟବଲ ଷ୍ଟାଡିୟମ୍ ପର୍ଯ୍ୟନ୍ତ ଥିବା ଦୋକାନ ବଜାର ଉଚ୍ଛେଦୀକରଣ କାର୍ଯ୍ୟ କରାଯାଇଥିଲା। ସେହିପରି ରାସ୍ତାର ବଢ଼ୁଥିବା ଟ୍ରାଫିକ୍ ସମସ୍ୟା ଓ ସରକାରୀ ଡାକ୍ତରଖାନାକୁ ରୋଗୀଙ୍କ ଯିବାକୁ ଉପୁଜୁଥିବା ଅସୁବିଧାକୁ ଦୃଷ୍ଟିରେ ରଖି ଆଜି ପୌରପାଳିକା ତରଫରୁ ସୁବାସ ଛକଠାରୁ ସରକାରୀ ଡାକ୍ତରଖାନା ରାସ୍ତାକଡ଼ ଦୋକାନଗୁଡ଼ିକକୁ ଉଚ୍ଛେଦ ପାଇଁ ପ୍ରଚାର କରାଯାଇଥିଲା। ରାସ୍ତାକଡ଼ରେ ଥିବା ଉଠା ଦୋକାନୀମାନେ ଆସନ୍ତା ଜୁଲାଇ 2 ତାରିଖ ଭିତରେ ନିଜ ନିଜ ଦୋକାନ ନ ହଟାଇଲେ ଆସନ୍ତା ଜୁଲାଇ 2 ତାରିଖ ଦିନ ପୌରପାଳିକା ତରଫରୁ ଏହି ଉଚ୍ଛେଦୀକରଣ କାର୍ଯ୍ୟ କରାଯିବ। ଏନେଇ ସୂଚନା ଡାକବାଜି ଯନ୍ତ୍ର ଦ୍ୱାରା ପୌରପାଳିକା ତରଫରୁ ଦିଆଯାଇଥିଲା। ରାଜଗାମପୁର ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।